କେହି କହିବେ ନାହିଁ ମୁଁ ଏପଟ କହିବି ଏଇଟା କିନ୍ତୁ କରା ହୁଏନି ଆମ ବିଦ୍ୟାଳୟରେ ମୋର ଗୁହାରି ମୁଁ ଭାବୁଛି କିଏ ଲେଖିଥିଲେ କଣ ଲେଖିଥିଲେ ଗୋଟେ କହିଦେବ ସାରିଦେବ ଆଉ ଆଉ ଗୋଟେ ବାକି ଅଛି ଭଲ ପାଇବା ମାନେ ହଉଛି ଅର୍ଦ୍ଧେନ୍ଦୁ ତାହେଲେ ଏ ଭଲ ପାଇବାର ମାନକୁ ସବୁବେଳେ ତମେ ଦେଖି ରହିଥା ସବୁବେଳେ ଏମିତି ଥିବ ସେମାନେ ପଚାରନ୍ତି କି ତମେ କୋଉଠୁ ତ ମୁଁ ଯେତେବେଳେ କୁହେ ମୁଁ ଓଡ଼ିଶାଠୁ ସେମାନେ ମତେ କୁହନ୍ତି ଆଚ୍ଛା ତମେ ଓଡ଼ିଶୀ କହିଲି ସେମିତି ଟୋଟାଲି ନାହିଁ ଯଦି ଓଡ଼ିଶାରୁ ମୁଁ ବିଲଙ୍ଗ କରୁଛି ତା ମାନେ ମୁଁ ଓଡ଼ିଆ ପଫ ମ ଜର ଅଳ ସଲେ ସେ ମୁଦିନେ ସେ ଦନ୍ତେ ତୁମ ପରି ଛୋଟ ପିଲାଟିଏ ଗାଁ ଚହାଳିର ଚାଟ ସିଏ ଚେହେରାଟି ତାର ଡୌଲ ଡାଉଲ ବୁଦ୍ଧିରେ ତାହାର ସରିକିଏ ଛାଡି ଯାଉଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢି ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ତଳେ ଗଲା ପଡ଼ି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର ତେଣୁ ହିଁ ପାତ୍ର ଖାତିରି ନକରି ଆସିବ ତରବର ପଚାରିଲେ ଗୁରୁ ଏକି ହେଲା ଏତେ ସରି ତତେ କିଏ କଲା ପିଲାଟି କହିଲା ତେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ସମ୍ପୂର୍ଣ୍ଣ କହିଲେ ସମୟ ପଳେଇବ ସେ ହେଉଛନ୍ତି ମଧୁ ବାରିଷ୍ଟର ବୋଲାଇଲା ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୁର୍ଘଉ ରୁ ରୁ ଏ ଐ ଓ ଔ କ ଖ ଗ ଘ ମ ଚ ଛ ଜ ଝ ନ ତ ଥ ଦ ଧ ନ ପଫ ମ ବଭ ମ ଜର ଅଳ ସ ସ ଅଥ ୟଲ ତାହେଲେ ସେ ମୁଦିନେ ସେ ଦନ୍ତେ ସ ସେଇଟା ତୁ ତିନିଟା ସହ କହିଲି ମାର ତାଳି ଆଜି ଓଡ଼ିଶାକୁ ଗୋଟେ ରାଜ୍ୟ ଭଳି କ'ଣ କରାଯାଇଥିଲା କରାଯାଇଥିଲା ନା ରାଜ୍ୟ ଭଳି ଘୋଷଣା କରା ହେଇଯାଇଥିଲା ଘୋଷଣା କରା ହେଇଥିଲା ଘୋଷଣା କରାଯାଇଥିଲା ଏକ ରାଜ୍ୟ ହିସାବରେ ନା ଠିକ ଅଛି ଦୁଇ କ ପଣିକିଆ ଓଡ଼ିଆରେ କହିବାର ଅଛି ଏଇଟା କିନ୍ତୁ କରା ହୁଏନି ଆମ ବିଦ୍ୟାଳୟରେ ଦୁଇ କ ପଣିକିଆ ଏଇଟା ମାନେ ଇଂରାଜୀରେ କରା ହଉଥିଲା ନା ଆମର ଓଡ଼ିଆରେ କରିବାର ଅଛି ଦୁଇ କ ପଣିକିଆ କରିଦେବି କିନ୍ତୁ ଏମିତି ନାହିଁ କରିପାରିବିନି ଆରମ୍ଭ ହଉ ଡରନି କର ଦୁଇ କେ ଦୁଇ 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 ଗୁଣେ ଚାରି ଦୁଇ ତିନି ଛ ଦୁଇ ଚଉ ଆଠ ଦୁଇ ପଞ୍ଚ ଦଶ ଦୁଇ ଛ ବାର ଦୁଇ ସାତ ଚଉଦ ଦୁଇ ଆଠ ଷୋହଳ ଦୁଇ ସାହାଯ୍ୟ କଲେ ହବନି ଅଠର ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି ସେତେବେଳେ ଲୋକମାନେ ଓଡ଼ିଶା ବିଷୟରେ ସେତେ ତାଙ୍କର ସେତେ ଜ୍ଞାନ ରହୁନଥିଲା ଓଡ଼ିଶା ବିଷୟରେ ତ ତାଙ୍କୁ ଯେତେବେଳେ ସେମାନେ ପଚାରନ୍ତି କି ତମେ କେଉଁଠୁ ତ ମୁଁ ଯେତେବେଳେ କୁହେ ମୁଁ ଓଡ଼ିଶାଠୁ ସେମାନେ ମୋତେ କୁହନ୍ତି ଆଚ୍ଛା ତମେ ଓଡ଼ିଶୀ ତ ସେମାନେ କୁହନ୍ତି କି ନା ଓଡ଼ିଶୀ ମାନେ ତ ତମେ ଓଡ଼ିଶାରୁ ଯଦି ବିଲଙ୍ଗ କରୁଛ ଧର ଆମେ ୱେଷ୍ଟ ବେଙ୍ଗଲରୁ ବେଙ୍ଗଲୀ କହୁଛୁ ସେମିତି ତମେ ଓଡ଼ିଶା ମାନେ ତମେ ଓଡ଼ିଶୀ କହିଲି ସେମିତି ଟୋଟାଲି ନାହିଁ ଯଦି ଓଡ଼ିଶାରୁ ମୁଁ ବିଲଙ୍ଗ କରୁଛି ତା ମାନେ ମୁଁ ଓଡ଼ିଆ ଆହେ ଦୟାମୟ ବିଶ୍ୱ ବିହାରୀ ଆରମ୍ଭ ମୋତେ ଦୟାମୟ ମୋର ଗୁହାରୀ ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ ଆଉ ଗାଇବି ନା ଏତିକି ରଖିଦେବି ଅତି ସୁନ୍ଦର ବଢ଼ିଆ ବଢ଼ିଆ ବାଘ ନିଶ ହନାଲା କାହିଁକି କୁହାଯାଏ କୋଉ ଉଦ୍ଦେଶ୍ୟରେ କୁହାଯାଏ ଆରମ୍ଭ କରିବା ବା ହଉଛି ବାଇଗଣୀ ଘ କେହି କହିବେ ନାହିଁ ମୁଁ ଏପଟୁ କହିବି ତଳପଟୁ ନାହିଁ ନାହିଁ ଆଗପଟୁ କୁହ